ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବାର ସମସ୍ତ ମା ବାପା, ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଜାଣିନେବା ଆମେ କାହିଁକି ଉପବାସ କରୁ। ତ ଦେଖନ୍ତୁ, ଆମେ ଉଷା, ବ୍ରତ, ପୂଜା ଆଦି ଅନେକ ଦେବ କାର୍ଯ୍ୟରେ କେତେ ଲୋକ ଉପବାସ କରୁଛୁ। ସେହି ଭିତରୁ କେତେ ଲୋକଙ୍କୁ ଭଲ ଲାଗେ ତ କେତେ ଲୋକଙ୍କୁ ଉପବାସ କରିବା ଖରାପ ଲାଗେ, କାରଣ ସେମାନେ ଉପବାସ କରିବାର ଜ୍ଞାନ ଜାଣିନାହାନ୍ତି। ସେଥିପାଇଁ ସେମାନେ ଉପବାସ କରିବା ଲୋକଙ୍କୁ ଉପହାସ କରନ୍ତି। ଉପବାସ କରିବା ଏକ ଶରୀର ପକ୍ଷେ ହିତକାରକ। ଯେଉଁମାନେ ଉପବାସ କରିବାର ଜ୍ଞାନ ଜାଣିଛନ୍ତି, ସେମାନେ ସବୁବେଳେ ନିରୋଗ ରୁହନ୍ତି। ଏଣୁ ଥରେ ଥରେ ଉପବାସ ରହିବା ଦରକାର। ଯଦି ଶରୀର ନିରୋଗ ରଖିବାକୁ ଚାହାନ୍ତି, ତେବେ ବର୍ଷକ ମଧ୍ୟରେ 7 ଦିନ ଭାତ ଖାଇବ ନାହିଁ। ଯଦି ଉପବାସ କରି ନ ପାରନ୍ତି, ତେବେ ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ଦୁର୍ଗା ମହାଷ୍ଟମୀ, ରାମନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ଶିବ ଚତୁର୍ଦ୍ଦଶୀ, ଏହି ଦିନରେ ଅନ୍ନ ଭୋଜନ ପରିବର୍ତ୍ତେ ରୁଟି, ଦୁଧ, ସାରୁ, କଦଳୀ, ଫଳ ପ୍ରଭୃତି ଖାଇପାରିବେ। ଅନ୍ୟାନ୍ୟ ଜଳଖିଆ ପ୍ରଭୃତି ଖାଇପାରନ୍ତି। ଏହି ନିୟମରେ ରହିଲେ ବଳବୀର୍ଯ୍ୟ ବର୍ଦ୍ଧକ ହୁଏ ଏବଂ ନୂତନ ଏକ ଉତ୍ପନ୍ନ ହୁଏ। ରବିବାରରେ ବିରି, ଆମିଷ, ନିମ୍ବ ପିତା, ମସୁର ଡାଲି ଖାଇଲେ ବଳବୀର୍ଯ୍ୟ ହ୍ରାସ ହୁଏ। ଦୁଧ ସହିତ ମାଂସ କିମ୍ବା ମାଛ, ଗୁଡ଼, ବିରି ଖାଇଲେ କର୍ଣ୍ଣରୋଗ ଓ ଶରୀର ଦୁର୍ବଳ ହୁଏ। ରାତିରେ ଶାଗ ଦହି ଖାଇଲେ ପିତ୍ତ ଶ୍ୱାସ ବର୍ଦ୍ଧକ ହୁଏ। କାର୍ତ୍ତିକ ମାସରେ ମାଛ ଖାଇବା ନିଷେଧ, କାରଣ ମାଛରେ ରୋଗ ଥାଏ। ସେଥିପାଇଁ ମାଛ ଖାଇବା ଉଚିତ ନୁହେଁ। ତା ସହ ସପ୍ତାହରେ ଥରେ ଉପବାସ କରିବା ଶରୀର ପକ୍ଷେ ଲାଭଦାୟକ।